ନା ଆଉ ସିଏ ହେବନି ଇଞ୍ଜିନିୟର କି ଡାକ୍ତର। ତା ଷ୍ଟେଥୋସ୍କୋପ୍ରୁ ଶୁଭୁଛି କି ଭୟଙ୍କର ଚିତ୍କାର। ଶିହରି ଉଠିଲାଣି ରୋମ ରୋମ, ଭାରି ହେଲାଣି ଏ ଛାତି। ଠକ୍ ଠକ୍ କରି ବହିଯାଏ ତାତିଲା ଲୁହ, ରହିଯାଏ କିଛି ବାକି। ଦିନ ଆଲୁଅ ବି ଅନ୍ଧାର ଲାଗିଲାଣି ତାକୁ। କିଛି ତ ଦେଖେଇନି, ସବୁ ତ ଲୁଚିଛି। ଦୋଷ ଦେବା ପାଇଁ କ'ଣ ଆଉ ରହିଗଲା ବାକି? ଏଠି ସତ ଖୋଜୁଛି ସାକ୍ଷୀ, ଏଠି ସତ ଖୋଜୁଛି ସାକ୍ଷୀ। ଏବେ ଶୋଇଛି ଝିଅ, ହେଲେ ବାପା ଚାହିଁଛି। ବୁଣିଥିବା ସ୍ୱପ୍ନକୁ ସାଉଁଟି ଆଣୁଛି। ଅଧ ରାତିରେ ନିଦ ଭାଙ୍ଗି ଯାଉଛି। ସତେ ଅବା ସୁବର୍ଣ୍ଣା ବାପା ବାପା ଡାକୁଛି। ସୁରକ୍ଷିତ କୋଉଠି ସେ ଆଜି ପଚାରେ? ସ୍କୁଲ ନା କଲେଜ, ଘର ନା ଦପ୍ତର? ନା ଆଉ ସିଏ ହେବନି ଇଞ୍ଜିନିୟର କି ଡାକ୍ତର। ତା ଷ୍ଟେଥୋସ୍କୋପ୍ରୁ ଶୁଭୁଛି କି ଭୟଙ୍କର ଚିତ୍କାର। ବଳାତ୍କାରୀ ପାଇଁ ଓକିଲ ବି ଅଛି, ସହଯୋଗର ହାତ ବି ବଢ଼ାଇଛି ସରକାର। ବାପା ଗୋଡ଼ ଭାଙ୍ଗି ଛିଡ଼ା ହୋଇଛି ନ୍ୟାୟ ପାଇଁ। ବାପା ଖୁବ୍ ଚମତ୍କାର। ନା ଆଉ ସିଏ ହେବନି ଇଞ୍ଜିନିୟର କି ଡାକ୍ତର। ତା ଷ୍ଟେଥୋସ୍କୋପ୍ରୁ ଶୁଭୁଛି କି ଭୟଙ୍କର ଚିତ୍କାର।